ଆପଣ ଦେଖିବେ ତା ଟ୍ରେନ୍ଟା ବର୍ତ୍ତମାନ ଯାହା ରହିଛି ଶେଷ ଆଡ଼କୁ କୋଲାବିରା ଆଉ କିର୍ମିରା ଗଲାବେଳକୁ ବି ତା'ର ଯେଉଁ ରାଉଣ୍ଡ ଗୁଡ଼ାକ ବାକି ଅଛି ଲାଇକେରା କୋଲାବିରା ଏଇଟା ମ୍ୟୁନିସିପାଲିଟି ଆଉ ଝାରସୁଗୁଡ଼ା ଯେଉଁ ବ୍ଲକ୍ ଏରିଆ ତା'ର ମୁଖ୍ୟତଃ ସେଠୁ ଆରମ୍ଭ ହୋଇଥିଲା ଏବଂ ଯେଉଁ 19 ରାଉଣ୍ଡ ଅଛି ଗଣତି 18 ରାଉଣ୍ଡ ଆଉ କେତେଟା ବୁଥ୍ ଅଛି 19 ରାଉଣ୍ଡ ସେଇ ଟ୍ରେନ୍ ରହିବ ଅବ୍ୟାହତ ରହିବ ଏବଂ ବର୍ତ୍ତମାନ ଯଦି ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି 7 ରାଉଣ୍ଡ ଯାଏଁ କିନ୍ତୁ ପ୍ରାୟ 9 ରାଉଣ୍ଡରେ 24,015 ଭୋଟ୍ରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସ ଆଗୁଆ ଅଛନ୍ତି ଏ ଟ୍ରେଣ୍ଡ ହେଉଛି ଯେ ଲୋକଙ୍କର ଯେଉଁ ଆସ୍ଥା ନବୀନ ଜୀଙ୍କ ପ୍ରତି ଅଛି ଏବଂ ଯେଉଁ ଲୋକମାନଙ୍କର ଯେଉଁ ନିଷ୍ପତ୍ତି ଯେ ନବ ଦାସଙ୍କର ଝିଅ ଦୀପାଲି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ ନବୀନ ବାବୁଙ୍କର ପ୍ରାର୍ଥିନୀ ଶଙ୍ଖ ଚିହ୍ନକୁ ଝାରସୁଗୁଡ଼ାର ବିକାଶ ପାଇଁ ଦେବେ ସେଇଟା ପ୍ରସ୍ଫୁଟିତ ହେଉଛି ଏବଂ ସେଇଟା ପ୍ରତିଫଳିତ ହେଇଛି ନିଶ୍ଚୟ ନିଶ୍ଚୟ 45,000 ଉପରେ 50,000 ପାଖାପାଖି ଶଙ୍ଖ ଚିହ୍ନର ପ୍ରାର୍ଥିନୀ ଜିତିବେ ଦେଖନ୍ତୁ ବିଜେପି କାଲି ମୁଁ ପରଦିନ ଆପଣଙ୍କୁ ବି କହିଥିଲି ଯେ ସେ ତା'ର ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା ଫୋକସ୍ କରିଥିଲା ଷ୍ଟ୍ରାଟେଜି କରିଥିଲା ସୋ କଂଗ୍ରେସ ବହୁତ ତଳେ ପର ରହିଗଲା ଏବଂ ବିଜେପି ସେଥିରେ ତା'ର ସକ୍ଷମ ହେଇଛି ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ ଏବଂ କିନ୍ତୁ 1 ନମ୍ବର ପାଇଁ ସେମାନେ ବି ଜାଣିଥିଲେ ଯେ ବିଜେଡ଼ିର ବିପୁଳ ବିଜୟ ହେବ ବାହାରକୁ ଯିଏ ଯାହା କହୁ ପଛେ ଏବଂ ତାହା ଆଜି ପ୍ରତିଫଳିତ ହେଇଛି ଝାରସୁଗୁଡ଼ାବାସୀ ତାଙ୍କ ରାୟ ଦେଉଛନ୍ତି ଏବଂ ସେଇ ଟ୍ରେଣ୍ଡ ଅବ୍ୟାହତ ରହିଛି ବିଭିନ୍ନ ରାଉଣ୍ଡରେ ଲୋକ ଜାଣିଛନ୍ତି ଯେ ନିର୍ବାଚନ ବେଳେ ଏସବୁ ପ୍ରସଙ୍ଗ କୁହାଯାଏ ଏବଂ ନିର୍ବାଚନ ପରେ ଯାହାର ନିରାଧାର ଅଭିଯୋଗ ସେଗୁଡ଼ିକ ଫୁସ୍କି ଯାଏ ତେଣୁ ବିଜୁ ଜନତା ଦଳ ଯେଉଁ ନବୀନଜୀ ଯେଉଁ ସେ କହନ୍ତି କମ୍ କିନ୍ତୁ କାମ କରନ୍ତି ଏବଂ ଝାରସୁଗୁଡ଼ାର ବିକାଶରେ ଆଜି ଯେଉଁ ଯେଉଁ ଆଶା ତାଙ୍କର ରହିଛି ଝାରସୁଗୁଡ଼ାର ବିକାଶ ଝାରସୁଗୁଡ଼ା ଜିଲ୍ଲା ସୃଷ୍ଟି ବିଜୁବାବୁ କରିଥିଲେ ପ୍ରଭାତ ପୁରୁଷ ତାପରେ କିଶୋର ମହାନ୍ତି ତାପରେ ନବଦାସ ମିଶିଲା ପରେ ନବଦାସ ତା'ର ବିକାଶର ସାରଥି ହେଇଥିଲେ ନବୀନ ବାବୁଙ୍କ ଆଶୀର୍ବାଦରେ ଆଜି ତାଙ୍କରି କାର୍ଯ୍ୟକ୍ରମ ମାନେ ତାଙ୍କରି ଯାହା ଆଭିମୁଖ୍ୟ ତା ଯେଉଁ ରହିଛି ତାଙ୍କର ଅଧୁରା କାର୍ଯ୍ୟ ତାକୁ ଦୀପାଲି ତାଙ୍କର ଝିଅ କରିବେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ତା ଆଗକୁ ଯିବ ନବୀନ ସରକାରଙ୍କ ଛଡ଼ା ଆଉ ଝାରସୁଗୁଡ଼ାର ବିକାଶକୁ ଆଗକୁ ନେବା ପାଇଁ ଲୋକ ଉପଲବ୍ଧି କରିଛନ୍ତି ଇମ୍ପାକ୍ଟ ଥିଲେ କ'ଣ ଏଭଳି ମତ ଆସିଥାନ୍ତା ଯଦି ଇମ୍ପାକ୍ଟ ତା'ର ଥାଆନ୍ତା ସେଭଳି ଗୋଟେ ଫଳପ୍ରସୂ ଇମ୍ପାକ୍ଟ ଥାଆନ୍ତା ତାହେଲେ ଏଇଟା ଜନମତରେ ପ୍ରତିଫଳିତ ହେଇଥାନ୍ତା ଜନମତରେ ପ୍ରତିଫଳିତ ହେଲାନି ମାନେ ବିରୋଧୀଙ୍କର ଯେଉଁ ଅଭିଯୋଗକୁ ଲୋକ ବିଶ୍ୱାସକୁ ନେଲେନି କାରଣ ତା ନିରାଧାର ଅଭିଯୋଗ ନାଇଁ ଲୋକଙ୍କର ମାଇଣ୍ଡ ଥିଲା କିନ୍ତୁ ସେଇ ମାଇଣ୍ଡଟା ଦେଖିକିରି ତ ଯେଉଁମାନେ ଅନ୍ୟ ଦଳର ନେତାମାନେ ମୋର ଯାହା ଇଏ ଯେ ଆସିଲେ ମୁଁ ତ ଥିଲି ସେଠି ଏବଂ ସେଠି ଲୋକମତ ଯେତେବେଳେ ଆସିଲା ବିଜୁ ଜନତା ଦଳ ସପକ୍ଷରେ ତେଣୁ ଅନ୍ୟ ଦଳର ନେତାମାନେ ଏବଂ ଯେଉଁମାନେ ବିକାଶର ଆଭିମୁଖ୍ୟରେ ବିଶ୍ୱାସ କରନ୍ତି ନବୀନ ବାବୁଙ୍କ ନେତୃତ୍ୱ ପଛରେ ଆସିଲେ ତେଣୁ ଏବେ ବିକାଶର ସମୁଦ୍ର ହେଇଛି ବିଜେଡ଼ି ନବୀନ ବାବୁଙ୍କ ନେତୃତ୍ୱରେ ଇବ୍ ଯାଇକି ମହାନଦୀରେ ପଡ଼ିଛି ମହାନଦୀ ମହାସମୁଦ୍ରରେ ତେଣୁ ସମସ୍ତେ ଏକାକାର ସେ ଯୋଗୁଁ ହେଲେ ସେ ମଙ୍ଗଲ ସାହୁ କୁହନ୍ତୁ ଆମର ଘର ବାହୁଡ଼ା ତିନାଥ ଗୋୟାଲ କୁହନ୍ତୁ କିମ୍ବା ଆମର ମହେନ୍ଦ୍ର ନାୟକ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ ଗଣ ନେତା ସେ ହୁଅନ୍ତୁ ୪୫,000 କ୍ରସ୍ କରିବ ଦେଖନ୍ତୁ ଆରମ୍ଭରୁ ଟିକେ କଂଗ୍ରେସର ମାର୍ଜିନ୍
पूरा कमी सारी आप भावना जे बीजेपी भी कांग्रेस भोट रे इनरोड किसी कर तेणु जी जो पकेट रे ट्राई कर कांग्रेस भोट विजु जनता दल एवं भितर एवं द्वितीय स्थान रे बीजेपी जो कांग्रेस सांगे लड़ला कांग्रेस को जो अटैक कला कांग्रेस रो भोट बैंक गुड़ाक नाप उद्यम कला से इनरोड भी कर कांग्रेस भोट जेनेली लोकमत आम फर रही बीजेपी तार द्वितीय स्थान बजाय रखिया पई कांग्रेस संगे जो लड़ला एवं कांग्रेस रो वोट जो पकेट अच्छी तार ऊपर जो इनरोड कला आप अग्रिया देखिए नेता जी सुंदरगढ़ रु आसिक पुराणा नेता अच्छा जो मैंने कि सब घर घर गले कांग्रेस रो जो ट्रेंड थिला जे पांडे टिया हेले अग्रिया वोट को बेसी नेबे किसान मैंने दृढ़ भाव आम विजु जनता दल से जनता पार्टी बेले ठिया आसर से माने होलसेल पूरा बीजेडी की तांगर मत रखिले फैक्टर हूँ जे लोकंकर गभीर आस्था जे नवीन बाबू को उपरे एवं दीपाली दास जे प्रार्थिनी हेले नवदास झील।